हाय ସାଙ୍ଗମାନେ ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଐତିହାସିକ ବାଲିଯାତ୍ରା କଟକ 2025। ତ ଆମେ ସେଠି ବୁଲିକି କ'ଣ ଦେଖିଥିଲୁ ଆଉ କ'ଣ ଖାଇଥିଲୁ ଆଉ କ'ଣ ଆଣିଥିଲୁ ଆସନ୍ତୁ ଦେଖିବା। ତ ଗୁଗିକୁ ଛାଡ଼ି ଦେଇକି ଆମେ ବାହାରିକି ଯାଇଥିଲୁ କଟକ। ଆଉ ଦେଖନ୍ତୁ ଏବେ ଆମେ ବାହାରିକି ଆସିଛୁ 1 ହେଇଗଲାଣି। ତ ଆଜି ଯେହେତୁ ସଣ୍ଡେ ଥିଲା ବହୁତ ସାରା କାମ ଥିଲା ଭାବିଲୁ ଲଞ୍ଚଟା ବି ବାହାରି କରିଦେବୁ। ଦେନ୍ ଆମେ ଆସି ଯାଇକି ପହଞ୍ଚିଥିଲୁ କଟକର ବିଜୟ ଢାବାରେ। ହଜବେଣ୍ଡ ଏଇଠି ବହୁତ ଥର ଖାଇଛନ୍ତି ତ ସେ କହୁଥିଲେ ୟାର ଟେଷ୍ଟ ଭଲ। ଦେନ୍ ଚାଲ ଯିବା ସେ ଭିତରକୁ। ଆଉ ଦେଖନ୍ତୁ ତାର ଆମ୍ବିଏନ୍ସ କେତେ ବଢ଼ିଆ ଲାଗୁଛି। ଆମେ ଏଇଠି ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋରକୁ ଯାଉଛୁ। ଦେଖନ୍ତୁ ତାର ବାହାରଟା ପୁରା ଦେଖିବାକୁ ଟ୍ରେନ୍ ଭଳିଆ ହିଁ। ଦେନ୍ ଆମେ ଭିତରକୁ ଆସିଲୁ। ଆଉ ଦେଖନ୍ତୁ ଏଇଠି କେତେ ବଢ଼ିଆ ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ନେଇଯାଇ କରିଦେଇଛନ୍ତି ଭିତରଟା। ଦେନ୍ ଦେଖନ୍ତୁ ଭିତରେ କେତେ ବଢ଼ିଆ ସଜା ହେଇଛି। ଲାଗୁଥିଲା ଯେମିତି କାହାର ବାର୍ଥଡେ ଅଛି ବଟ୍ ନା ଏଇଟା ସଦାବେଳେ ଏମିତି ହିଁ ସଜା ହେଇଥାଏ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିତରଟା ଦେଖନ୍ତୁ ଟ୍ରେନ୍ର ବଗି ଭଳିଆ ହିଁ ଦେଖାହେଉଛି। ଆଉ ଏଇଠି ମୁଁ ଟିକେ ଫଟୋ ସଟୋ ଉଠାଇଦେଲି। ଦେନ୍ ଆମେ ଯାଇକି ଦେଖିଲୁ ଯେ କ'ଣ ହେଇଥିଲା ଖାଇବା ପାଇଁ। ଦେନ୍ ଆମେ ଲଞ୍ଚରେ କ'ଣ ଖାଇଲୁ ଆଉ ତାପରେ ବାଲିଯାତ୍ରାରେ କେଉଁଠି କ'ଣ ବୁଲିକି ଦେଖିଲୁ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି ଜୟ ଜଗନ୍ନାଥ।